ମ୍ୟାଡାମ କୋଉଠୁ ଆସିଛନ୍ତି? ଟାଙ୍ଗି। କେମିତି ଲାଗୁଛି ବାଲିଯାତ୍ରାର ମାହୋଲ? ଖୁସି ଲାଗୁଛି। ବନ୍ଦ ଥିଲା, ଏଥର ମଧ୍ୟ ବାଲିଯାତ୍ରା ଅଛି, ଆଜି ଛାଡ଼ଖାଇ ମଧ୍ୟ ରହିଛି, ତ କଣ ସବୁ କିଣାକିଣି କଲେଣି? ହଁ ସାର୍, ଏମିତି କିଛି ଅଳ୍ପ ଅଳ୍ପ ଟିକେ ଦେଖିଲା, ଆଗଟେ ଆଗଟେ ବୁଲିକି ଦେଖ, ପଛରେ କିଣାକିଣି କରୁ। କେମିତି ରହିଛି ବାଲିଯାତ୍ରାରେ? ପ୍ରାୟ ସମାନ ଅଛି। ହସ୍ତଶିଳ୍ପ ଯୋଉ ସାମଗ୍ରୀ ସବୁ କେମିତି କଣ ଦେଖୁଛନ୍ତି? ଭଲ ଅଛନ୍ତି, ବହୁତ ଖୁସି ଲାଗୁଛି। ବନ୍ଦ ଥିଲା, ଏ ବର୍ଷ ସମସ୍ତେ ଆସୁଛନ୍ତି, ସମସ୍ତେ ଖୁସିରେ ଯେହେତୁ ଅଛନ୍ତି, ଏଞ୍ଜୟ ମଧ୍ୟ କରୁଛନ୍ତି ବାଲିଯାତ୍ରା। କାରଣ ବାଲିଯାତ୍ରାକୁ ବେଶ ଏଞ୍ଜୟ କରିବା ପାଇଁ ମଧ୍ୟ ସମସ୍ତେ ଆସିଥାନ୍ତି, ଯୁବପିଢ଼ିଠୁ ଆରମ୍ଭ କରିକି ଯୋଉମାନେ ଘର ପରିବାର ସହ ପରିବାର ସହିତ ଯେତେ ସବୁ ଲୋକମାନେ ଏଠି ଆସିଥାନ୍ତି ଏବଂ ସମସ୍ତେ ଏଠି ମଧ୍ୟ ବୁଲାବୁଲି କରିବା ସହିତ ମଧ୍ୟ ବାଲିଯାତ୍ରାର ମଜା ମଧ୍ୟ ନିଅନ୍ତି। ଆହୁରି କିଛି ଅଛନ୍ତି, ଆମେ ତାଙ୍କଠୁ ମଧ୍ୟ ପ୍ରତିଜ୍ଞା ନେବା ଏବଂ କ'ଣ ସେ କହୁଛନ୍ତି। ମ୍ୟାଡାମ, ମ୍ୟାଡାମ ଦୋ ସାଲ କେ ବାଦ ବାଲିଯାତ୍ରା ୟହାଁ ପେ ଲଟା ହେ କଟକ ମେ ଅର ଯୋ କୋଭିଡ କା ଯୋ ରେଷ୍ଟ୍ରିକ୍ସନ ତ ଅଫ ନହିଁ ହେ, ତ କେସା ଲଗ ରହା ହେ ମାହୋଲ? ବହୁତ ଅଚ୍ଛା ଲଗ ରହା ହେ ଘୁମ କେ, और मैं तो कभी नहीं आई थी, पहली बार आई हूँ, बहुत मजा लग रहा है। क्या क्या आपको यहाँ, क्योंकि यहाँ पे खाने पीने से अभी आई हूँ, घूमी नहीं हूँ, मगर देख के अच्छा लग रहा है। ଖୁସି ଅଛନ୍ତି କାହିଁକି ନା ଏଇ ଯୋଉ ଦେଖୁଥିବେ, ଏଇ ଯୋଉ ସଜ୍ଜିତ କରାଯାଇଛି ବର୍ତ୍ତମାନ ଆଲୋକମାଳର ଝଲସୁଛି, ଏଇ ଯୋଉ କଟକ ଇନ୍ କଟକ ଯାହାକୁ ଗ୍ରୀନ ଆଣ୍ଡ କ୍ଲିନ ଜୋନ୍ ମଧ୍ୟ କୁହାଯାଉଛି, ଯାହାକୁ ଜିଲ୍ଲା ପ୍ରଶାସନ ପୁରାପୁରି ଭାବରେ ଜୋର ମଧ୍ୟ ଅଧିକ ଦେଇଛି ଏବଂ ସମସ୍ତେ ଏଠି ବେଶ ଖୁସିରେ ଆନନ୍ଦ ସହିତ ଏଠି ଆସୁଛନ୍ତି, ବୁଲୁଛନ୍ତି, ତା ସହିତ ତାଙ୍କ ସେଲ୍ଫି ମଧ୍ୟ ନେଉଛନ୍ତି, ଫଟୋ ନେଉଛନ୍ତି ଏବଂ ସମସ୍ତେ ଖୁସି ଆନନ୍ଦ ମଧ୍ୟ ଅନୁଭବ କରୁଛନ୍ତି। କାହିଁକି ନା ଏଇ ଯୋଉ ବାଲିଯାତ୍ରା ଆସିକି ଫେରିଛି କଟକରେ ଦୁଇ ବର୍ଷ ପରେ, ତ ସମସ୍ତଙ୍କ ମନ ଭିତରେ ଗୋଟିଏ ପ୍ରକାର ଖୁସି ରହିଛି, ଆନନ୍ଦ ସମସ୍ତଙ୍କ ରହିଛି ଏବଂ ଯୋଉ ଯଦି ଦେଖିବେ ପାଖାପାଖି 1400 ଷ୍ଟଲ ମଧ୍ୟ ରହିଛି, ତା ସହିତ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି, ପାଖାପାଖି 50 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି, ବିଭିନ୍ନ ଜାଗାରେ ସିସିଟିଭି କ୍ୟାମେରା ଲଗାଇ ଦିଆଯାଇଛି, ଅଗ୍ନି ନିରାପତ୍ତା ବ୍ୟବସ୍ଥା ପାଇଁ ଅଗ୍ନିଶମ ବିଭାଗ ପକ୍ଷରୁ ମଧ୍ୟ ଜୋରଦାର ବ୍ୟବସ୍ଥା କରାଯାଇଛି, ବିଭିନ୍ନ ଜାଗାରେ ଅଗ୍ନିଶମ ବିଭାଗ ପକ୍ଷରୁ ଚେକ୍ପୋଷ୍ଟ ମଧ୍ୟ କରିଦିଆଯାଇଛି, ତା ସହିତ ଲୋକମାନେ କେମିତି ସୁରକ୍ଷିତ ଭାବେ ରହିପାରିବେ ତାକୁ ମଧ୍ୟ ଅଧିକ ଧ୍ୟାନ ଦିଆଯାଇଛି, ପାର୍କିଂର ମଧ୍ୟ ବ୍ୟବସ୍ଥା କରାଯାଇଛି। ତ ଗୋଟିଏ କଥା ଆମେ ସ୍ପଷ୍ଟ ଭାବରେ କହିପାରିବା ଯେ ବାଲିଯାତ୍ରାକୁ ଏଥର ସୁରୁଖୁରୁରେ କରିବା ପାଇଁ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା ରହିଛି। ଆହୁରି କିଛି ଅଛନ୍ତି ଯେଉଁମାନେ ଆସୁଛନ୍ତି ବୁଲିବା ପାଇଁ, ତାଙ୍କର ପ୍ରତିକ୍ରିୟା ନେବା, କେମିତି ଲାଗୁଛି ଯେହେତୁ ବାଲିଯାତ୍ରା ଦୁଇ ବର୍ଷ ପରେ କଟକ ଫେରିଛି? ବହୁତ ଭଲ ଲାଗୁଛି, ଆଉ ବର୍ତ୍ତମାନ ମାନେ ଏଇ ଯୋଉ ଇଏ ପରିସରଟା ହେଇଛି କରାଯାଇଛି, ନୂଆକରି ବିଭିନ୍ନ ପ୍ରକାର ମଡେଲ ସବୁ କରାଯାଇଛି, ଆପଣଙ୍କର ଧବଳେଶ୍ୱର ମନ୍ଦିର ଆଉ ଯୋଉ ଗୁରୁ ଓ ନାନକଙ୍କର ଯୋଉ ଇଏ ରହିଛି, ଏସବୁ ବହୁତ ବଢିଆ ଲାଗୁଛି। ଏଇଟା ଗୋଟେ ନୂଆ ଏ ବର୍ଷ କରାହେଇଛି, ଯାହାଫଳରେ ଆଉ ଏଇଟା ବାଲିଯାତ୍ରା ସବୁଠୁ ଗୋଟେ ଅଲଗା ଲାଗୁଛି, ଗୋଟେ ବାହାର ଜାଗାକୁ ଆସିକି ଗୋଟେ କିଛି ଦେଖିଲା ଭଳିଆ ଲାଗୁଛି, ଆଉ ଏ ବର୍ଷ ବାଲିଯାତ୍ରା ବହୁତ ବଢିଆ ଏବଂ ଶୃଙ୍ଖଳିତ ସହିତ କରାଯାଉଛି, ଏଇଟା ବହୁତ ଖୁସି ଲାଗୁଛି। ମାହୋଲ କେମିତି ଦେଖୁଛନ୍ତି ବର୍ତ୍ତମାନ ବାଲିଯାତ୍ରା? ଖାସ ମାହୋଲ ତ କଟକର ବାଲିଯାତ୍ରା ତ ନିଆରା, ତେଣୁ ଏ ବର୍ଷ ଧନ୍ୟବାଦ ଦେବା କଲେକ୍ଟର ମହୋଦୟଙ୍କୁ, ସୈନ୍ୟଙ୍କୁ, ସୁଭାଷ ସିଂ ମେୟର୍ସଙ୍କୁ, ଆମର କମିଶନର ନିଖିଲ ପବନ କଲ୍ୟାଣ ମନ୍ତ୍ରୀ, ତାଙ୍କୁ ଯେଉଁ ଯେଉଁ ପ୍ରୟାସ ସେ ନେଇଛନ୍ତି, ଲୋକମାନଙ୍କ ମନରେ ଯେଉଁ 3 ବର୍ଷ ହେଲା ଯେଉଁ କରୋନା ପିରିୟଡ଼ରେ ବନ୍ଦ ଥିଲା, ତାକୁ ଲୋକମାନଙ୍କ ମନରେ ଯେଉଁ ଉତ୍ସାହିତ କରାଇଛନ୍ତି ଏବଂ ଯେଉଁ ସେଲ୍ଫି ଜୋନ୍ ସବୁ କରାଇଛନ୍ତି, ଏବେକାର ପିଢ଼ି ଏଇଟାକୁ ପୁରୁଣା ବାଲିଯାତ୍ରାକୁ ଅନୁଭବ କରିପାରିନି, ନୂତନ ପିଢ଼ି ଏଇ ଯେଉଁ ଜିନିଷଟା ଚାହୁଁଛନ୍ତି ସେ ତାକୁ ଏଠି ଦେଖାଇ ଦେଇଛନ୍ତି। ଯେତେବେଳେ ଆପଣ ଛୋଟବେଳ କଥା ଟିକେ ଆମେ ଟିକେ ଆପଣଙ୍କ ସ୍ମୃତି ଟିକେ ବଖାଣନ୍ତୁ, ଆପଣ ଛୋଟ ଥିଲେ ବାଲିଯାତ୍ରା ଆସୁଥିଲେ, ସେତେବେଳେ ମାହୋଲ କେମିତି ଥିଲେ, ଏବେର ମାହୋଲ କେମିତି? ଦେଖନ୍ତୁ, ମାହୋଲ ତ ସବୁବେଳେ ନିଜ ମନ ଉପରେ ନିର୍ଭର କରୁଛି, ମାହୋଲଟା ମନ ଉପରେ ନିର୍ଭର, ସେତେବେଳେ ବି ବାଲିଯାତ୍ରା ଭଲ ଲାଗୁଥିଲା, ସେତେବେଳେ ଏତେ ଲାଇଟ ସଜସଜ ନଥିଲା, ଦିନେ ଦିନେ ଥିଲା ବି ବିନା ଲାଇଟ୍ରେ ବି ବାଲିଯାତ୍ରା ହେଇଯାଉଥିଲା, କିନ୍ତୁ ସେ ମାହୋଲ ବି ପରିସର ଥିଲା। ବର୍ତ୍ତମାନ ନୂତନ ପିଢ଼ି ପାଇଁ ଯେଉଁ ପ୍ରୟାସ କରିଛନ୍ତି ଗଭର୍ଣ୍ଣମେଣ୍ଟ, ଯେଉଁ ପ୍ରୟାସ କରିଛି, ଧନ୍ୟବାଦ। ଖୁସି ଆନନ୍ଦ ଏବଂ ପୁରୁଣା ଯେହେତୁ କଟକବାସୀମାନେ ଥିଲେ, ସେମାନେ ବର୍ତ୍ତମାନ ପୁରୁଣା ବାଲିଯାତ୍ରାର ମଧ୍ୟ ଇତିହାସ ସେମାନେ ବଖାଣୁଥିଲେ, ବର୍ତ୍ତମାନର ବାଲିଯାତ୍ରା ଇତିହାସ କଥା ସେମାନେ କହୁଛନ୍ତି, କାହିଁକି ନା ଏଇ ଯୋଉ ବାଲିଯାତ୍ରା ବର୍ତ୍ତମାନ ରହିଛି, ସମସ୍ତଙ୍କୁ ବର୍ତ୍ତମାନ ଖୁସିର ଲହର, ଖୁସିର ମାହୋଲ ବର୍ତ୍ତମାନ ସମସ୍ତଙ୍କ ପାଖରେ ଖେଳିଯାଇଛି, କାହିଁକି ଯେହେତୁ କରୋନା କଟକଣା ବର୍ତ୍ତମାନ ଉଠିଛି ଏବଂ ତା ସହିତ ଯେଉଁମାନେ ଏଠି ଆସୁଛନ୍ତି ବୁଲାବୁଲି କେବଳ କରୁନାହାନ୍ତି, କିଣାବିକା ମଧ୍ୟ କରୁଛନ୍ତି, ସୁସ୍ୱାଦ୍ୟ ଚଟପଟା ଖାଦ୍ୟ ମଧ୍ୟ ଖାଉଛନ୍ତି, ଦୋଳିରେ ମଧ୍ୟ ମଜା ନେଉଛନ୍ତି, ସମସ୍ତେ ଦୋଳିରେ ମଧ୍ୟ ଝୁଲୁଛନ୍ତି, ମଧ୍ୟ ଏଞ୍ଜୟ କରୁଛନ୍ତି।